ଆପଣ ଜାଣିଛନ୍ତି କି ଖାଲି ତହିକୁ ପ୍ରୟୋଗ କରି ବା ୟୁଜ୍ କରି ଆପଣ ସୁନ୍ଦର ରହିବା ସାଙ୍ଗରେ ଫିଟ୍ ଆଣ୍ଡ ଫାଇନ୍ ବା ଯଦି ଓଭର ୱେଟ୍ ଅଛି ତାହେଲେ ୱେଟ୍ ଲସ୍ ମଧ୍ୟ କରିପାରିବେ ଓ ଆପଣଙ୍କ ହେୟାର୍ ବା ଚୁଟିକୁ ମଧ୍ୟ ସୁସ୍ଥ ରଖିପାରିବେ। ତାହେଲେ ପୁରା ବିବରଣୀ ପାଇଁ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖାଲି ସୁନ୍ଦର ନୁହେଁ, ଦହି ଦ୍ୱାରା ଆପଣ ଆପଣଙ୍କର ହେୟାର୍ ବା ଚୁଟିକୁ ମଧ୍ୟ ସୁସ୍ଥ ରଖିପାରିବେ, ଦେହକୁ ମଧ୍ୟ ସୁସ୍ଥ ରଖିପାରିବେ ଓ ଆପଣଙ୍କ ସ୍କିନ୍କୁ ମଧ୍ୟ ସୁନ୍ଦର ଓ ନରମ କରିପାରିବେ। ଦହିରେ ଅଛି ଗୁଡ଼୍ ବ୍ୟାକ୍ଟେରିଆ ଯେଉଁଟାକି ଆମକୁ ଆମ ସ୍କିନ୍କୁ ଗ୍ଲୋ ବା ଚମକ ପ୍ରଦାନ କରିବାରେ ସାହାଯ୍ୟ କରେ। ଦହିରେ ଅଛି ପ୍ରୋଟିନ୍, କ୍ୟାଲସିୟମ୍ ଓ ଭିଟାମିନ୍ ଡି। କର୍ଡ଼ ବା ଦହି ସ୍କିନ୍ କମ୍ପ୍ଲେକ୍ସନ୍ ବା ତ୍ୱଚାର ଗୋରାପଣକୁ ବଢ଼ାଇଥାଏ, କଳାପଣକୁ କମ୍ କରିଥାଏ। ଦହିରେ ବ୍ରଣକୁ କମ୍ କରିବାର ଶକ୍ତି ମଧ୍ୟ ଅଛି। ଦହିରେ ତେଲିଆ ଓ ଶୁଷ୍କ ଦୁଇ ପ୍ରକାର ତ୍ୱଚାକୁ ଠିକ୍ କରି ହେବ ଆକୁ ଯଦି ଆପଣ ପ୍ୟାକ୍ କରିକି ୟୁଜ୍ କରିବେ। ଦହିରେ ମହୁ ମିଶାଇ ଫେସ୍ ପ୍ୟାକ୍ ବନେଇ ଚେହେରାରେ ଲଗାନ୍ତୁ, ନହେଲେ ଦହିରେ ଟମାଟୋ ବା ବିଲାତି ରସ ମିଶାଇ ଫେସ୍ ପ୍ୟାକ୍ କରି ଚେହେରାରେ ଲଗାନ୍ତୁ, ବା ଦହିରେ ବେସନ ଲେମ୍ବୁ ରସ ପକାଇ ଚେହେରାରେ ଲଗାନ୍ତୁ। ଯଦି ଅଏଲି ସ୍କିନ୍ ହୋଇଥାଏ ତାହେଲେ ଦହିରେ ବେସନ ଓ ଲେମ୍ବୁ ରସ ମିଶାଇ ଫେସ୍ ପ୍ୟାକ୍ କରିକି ମୁହଁରେ ଲଗାନ୍ତୁ। 10-15 ମିନିଟ୍ ପାଇଁ ରହିବା ପାଇଁ ଛାଡ଼ି ଦିଅନ୍ତୁ, ଡ୍ରାଏ ହୋଇଗଲେ ମୁହଁକୁ ଧୋଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ତ୍ୱଚା ଚିକ୍କଣ, ସୁନ୍ଦର ଓ ନରମ ହେବ ଆଉ ଗରମ ମଧ୍ୟ ହେବ। ଯଦି ଏହାକୁ ପ୍ରତିଦିନ କରିବେ ତାହେଲେ ଚେହେରା ସୁନ୍ଦର, ନରମ ଓ ଚିକ୍କଣ ହେବ। ଦହିରେ ହେୟାର୍ ବା ଚୁଟିକୁ ମଧ୍ୟ ସୁସ୍ଥ ରଖିହେବ। ଦହିରେ ଚୁଟିକୁ ସିଲ୍କି, ଚିକ୍କଣ, ଡେଣ୍ଡ୍ରଫ୍ ଫ୍ରି ମଧ୍ୟ କରିହେବ। ଖଟାରୁ ଖଟା ଦହିକୁ ନ ଫୋପାଡ଼ି ତାକୁ ଚୁଟିରେ ଲଗାନ୍ତୁ। ସ୍କାଲ୍ପରୁ ଆରମ୍ଭ କରି ଚୁଟିର ଅଗ ପର୍ଯ୍ୟନ୍ତ ଲଗାନ୍ତୁ ଆଉ ତାକୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଚୁଟିକୁ ଧୋଇ ନିଅନ୍ତୁ ଭଲ କୌଣସି ହର୍ବାଲ୍ ସପରେ ସାମ୍ପୁ କରିକି। ଦେଖିବେ ଆପଣଙ୍କର ଚୁଟି ଠିକ୍ଠାକ୍ ହେଇଯିବ। ଯଦି କିଛି ପ୍ରୋବ୍ଲେମ୍ ଥାଏ ଚିକ୍ ଚିକ୍ କରିବ, ମୋଟା ହେବ, ଲମ୍ବା ହେବ ଆଉ ବହୁତ ସ୍ମୁଥ୍ ଓ ସଫ୍ଟ ହେବ ଆଉ କଳା ମଧ୍ୟ ହେବ। ଏଥର ହେଲ୍ଥ ବା ସ୍ୱାସ୍ଥ୍ୟକୁ କେମିତି ଠିକ୍ ରଖିହେବ ଦହିକୁ ପ୍ରୟୋଗ କରି ଆସନ୍ତୁ ଜାଣିବା। ଦହିରେ ଅଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଓ କ୍ୟାଲସିୟମ୍ ହାଡ଼ ବା ବୋନ୍କୁ ଷ୍ଟ୍ରଙ୍ଗ୍ କରିଥାଏ, ଦାନ୍ତକୁ ଷ୍ଟ୍ରଙ୍ଗ୍ କରିଥାଏ ଆଉ ୱେଟ୍ ଲସ୍ ବା ଓଜନ ମଧ୍ୟ କମ୍ କରେ, ବାଲାନ୍ସ କରେ, ଦେହର ମେଟାବଲିଜମ୍କୁ କମ୍ କରି ଦେହକୁ ସ୍ଲିମ୍ କରେ ଓ ଏତଦ୍ୱାରା ଆପଣ ଯେଉଁଭଳିଆ ସେପ୍ ବା ଆକାର ଅଣ୍ଟାର ଚାହୁଁଥିବେ ବା ଦେହର ଚାହୁଁଥିବେ ତାହା ଆପଣଙ୍କୁ ମିଳିଯିବ। ଆଜିକାଲି ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ବା ସ୍ଲିମ୍ ଟ୍ରିମ୍ ରହିବାକୁ ଚାହୁଁଛନ୍ତି, ପସନ୍ଦ କରୁଛନ୍ତି, କିନ୍ତୁ ଆଜିକାଲିର ଲାଇଫଷ୍ଟାଇଲ୍ ଏମିତି ହୋଇଯାଇଛି କି ଯଦି କିଛି ଏକ୍ସଟ୍ରା ନ କରାଯାଏ ଦେହ ପାଇଁ ତାହେଲେ ସ୍ଲିମ୍ ରହିବା ବା ହେଲ୍ଦି ରହିବା ବହୁତ ମୁସ୍କିଲ। କାହିଁକିନା ଆମେ ଏବେ ଜ୍ୟାଦାତର କମ୍ପ୍ୟୁଟରରେ, ମୋବାଇଲରେ କାମ କରୁଛୁ, ଅନଲାଇନ୍ କାମ କରୁଛୁ ବା ଅଫିସରେ ବସି ରହିକି କାମ କରୁଛୁ, ଯଦ୍ୱାରା କି ଆମର ଆକ୍ଟିଭିଟିଜ୍, ଫିଜିକାଲ୍ ଆକ୍ଟିଭିଟିଜ୍ ବହୁତ କମିଯାଇଛି। ସେଥିପାଇଁ ଆମକୁ କିଛି ଏକ୍ସଟ୍ରା କରିବା ପାଇଁ ପଡ଼ିବ। ଦହି ପ୍ରୋଟିନ୍ରେ ଭରପୁର, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଭିଟାମିନ୍ ମଧ୍ୟ ଭରପୁର, ତେଣୁକରି ଦହି ଖାଇଲେ ପେଟ ଭରିକି ରହିବ ଆଉ ବେଶୀ ଭୋକ ଲାଗିବ ନାହିଁ, ଯଦ୍ୱାରା କି ଆମେ ଡ୍ରାଇ ଫୁଡ଼୍ରୁ ଆଉ ସ୍ନାକ୍ସରୁ, ତେଲିଆ ୟାନି ଛଣାଛଣିରୁ ଦୂରରେ ରହିବା। ଛଣାଛଣିରୁ ଦୂରରେ ରହିବା ଫଳରେ ଆମର ମୋଟାପଣ କମିଯିବ। ସେକେଣ୍ଡରେ ଦହି ଭଲ ଭାବେ ପାଚ୍ୟ ହୁଏ ବା ଡାଇଜେଷ୍ଟ ହୁଏ। ଏହା ଆଉ ଗୋଟେ ମୋଟା ହେବାର ବଡ଼ କାରଣ ହେଉଛି ଖାଦ୍ୟ ଭଲ ଭାବରେ ଡାଇଜେଷ୍ଟ ନ ହେବା। ଖାଦ୍ୟ ଭଲ ଭାବରେ ଯଦି ଡାଇଜେଷ୍ଟ ନ ହୁଏ ଆମକୁ ମାନ୍ଦା ଲାଗେ ଓ ଆମେ ମୋଟାପଣର ଶିକାର ହେଉ। ଯଦି ଭଲ ଭାବରେ ଡାଇଜେଷ୍ଟ ହୋଇଯିବ ତାହେଲେ ଆମେ ଆକ୍ଟିଭ ରହିବା, ଭଲ କାମ କରିବା ଆଉ ଏହାଦ୍ୱାରା ଆମ ମନ ମଧ୍ୟ ସ୍ଫୁର୍ତ୍ତି ରହିବ ଆଉ ଆମେ ମୋଟାପଣରୁ ଦୂରେଇ ରହିବା। ଦହି ଖାଇଲେ ଭଲ ଭାବେ ଡାଇଜେଷ୍ଟ ହୁଏ ଓ ଆମେ ଆକ୍ଟିଭ ରହୁ। ଦହିକୁ ରାଇତା ସହିତ ବା ସାଲାଡ଼ କରି ବା ଲସି କରିକି ପିଇପାରିବେ। ଆପଣ ବ୍ରେକଫାଷ୍ଟରେ ମଧ୍ୟ ଦହିକୁ ଖାଇପାରିବେ ପରଠା ସହିତ। ତ ଦହି ଖାଇଲେ ଆପଣ ପୁରା ଦିନ ଆକ୍ଟିଭ ରହିବେ, ଆପଣଙ୍କର ମେଟାବଲିଜିମ୍ କମ୍ ରହିବ, ଆପଣ ୱେଟ୍ ଲସ୍ କରିବେ, ୱେଟ୍କୁ ବାଲାନ୍ସ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଦହିର ଉପକାରିତା। ଦହିକୁ ୟୁଜ୍ କରି ଆପଣ ସୁନ୍ଦର ରହିବା ସହିତ ହେୟାର୍କୁ ବା ଚୁଟିକୁ ମଧ୍ୟ ସୁସ୍ଥ ରଖିପାରିବେ ଓ ଦେହକୁ ମଧ୍ୟ ସୁସ୍ଥ ରଖିପାରିବେ, ଫିଟ୍ ଆଣ୍ଡ ଫାଇନ୍ ରହିବେ, ସ୍ଲିମ୍ ଓ ଟ୍ରିମ୍ ରହିବେ ଆଉ ସ୍କିନ୍ ଗୋରା ଓ ଚମକଦାର ହେବ। ତ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ରିଲେଟିଭ୍ ସହିତ ସେୟାର୍ ମଧ୍ୟ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।